ମିଆଁ ଦେଖ ମିଆଁ ହଁ ତାପରେ ରୋଷେଇ କିଏ କରିବ ବୁଗି କରିବ ନା ଗଛ କେତେ ଗୁଡ଼ିକ ଲାଉ ଫଳିଲା ଏବେ ମୋତେ କଷି ଦେଇଛି ଦେଖନ୍ତୁ ମୁଁ ଖୁସରା ଶାଗ ମଞ୍ଜି ପକେଇଛି କିନ୍ତୁ ସେଇଟା ପୁରା ସୁନସାନ ଲାଗୁଛି କାରଣ କିଏ ନାହାନ୍ତି ଥିଲା ପରା ରଖିଥିଲୁ ପରା କୋଉଠି ରହିଲା ତ ଦେଖନ୍ତୁ ସାଙ୍ଗମାନେ କେମିତି ନିଆଁ ଲଗୁଛନ୍ତି ଥଣ୍ଡା ଥଣ୍ଡା ପାଗରେ ଆଉ ଏବେ ଆମେ ପରିବା କିଣିବା କ'ଣ ନେଇକି ଆସ ପରିବା ଆଉ କିଛି ନାହିଁ ଟମାଟୋ କେତେ ଅଧୁର ଦେବା ଆସ ହଁ ଅଧୁର ଦିଅ ସରିଗଲା ফুলকপি বিনস ସେଇଟା ଅଲରେଡ଼ି ପରା ଅଛି না সেটা বিনস ଟମାଟୋ ଅଧୁର ଦେଇଦିଅ ଆଉ କ'ଣ କରିବା ସରିଗଲା ପରିବା ନା ମିଆଁ ଦେଖ ମିଆଁ देखे मेरे छपड़ा मार दलो कौन मैं मार लो क्या ए माँ Oh my gosh! ରୋଷେଇ ଛାଡ଼ିକି କୁଆଡ଼େ ଚାଲି ଯାଇଛି ଟିକେ ଦେଖିଆ ଯାଇଛି पेंटा भला से धरे ରବିବାର ଆଜି ଯେହେତୁ ଘରେ କନ୍ୟାଙ୍କ ଯାଇ
ଜଲ୍ଦି ଅଛି ସେଥିପାଇଁ ଲୁଗା କିଣା ଚାଲିଛି ଗାଁକୁ ମଧ୍ୟ ଲୁଗା ବଜାଇ ଆସିଛନ୍ତି ତ ସାଙ୍ଗମାନେ ମୁଁ କେଉଁଟା ଲୁଗା ମାନେ ବାଛିଛି ନେକ୍ସଟ ଭିଡ଼ିଓରେ ଜାଣିବି।